ଗୋଟେ ବହୁତ ବଢ଼ିଆ ଜାଗା ବୁଲିବାକୁ ଯାଉଛି। ସେଥିପାଇଁ ଏ ଭିଡ଼ିଓଟା ବନାଉଛି ଯାହାକି ତାମିଲନାଡ଼ୁର ବୁଲିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସହିତ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ମୁଁ ବି ଯାଉଛି, ଆପଣମାନେ ମୋ ସହିତ ଚାଲନ୍ତୁ। ଓକେ, ଏବେ ଆମେ ଟ୍ରେନ୍ରେ ବସିଛୁ, ସେଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଓକେ ଫ୍ରେଣ୍ଡସ୍। ମାନେ ଯଦି ତାମିଲନାଡ଼ୁ ବୁଲିବାକୁ ଆସନ୍ତି, କୋଏମ୍ବଟର ଯାହାକି ୟାଦି ଯୋଗୀ ଇସା ଟେମ୍ପଲ୍, ଆପଣ ଚେନ୍ନାଇ ସେଣ୍ଟ୍ରାଲରୁ ଟ୍ରେନ୍ ଧରିବେ, ଡାଇରେକ୍ଟ ଆସିବେ କୋଏମ୍ବଟର ଜଙ୍କସନ୍। ସେଠୁ ବସ୍ ଧରିବେ ଇସା ଟେମ୍ପଲ୍, ଯାହାକି 30 କିଲୋମିଟର ବାଟ ଦୂରତା। ସେଠି ଆଉ ଗୋଟେ ଅଛି ଯାହାକି ଫ୍ଲାଇଟ୍ରେ ଆପଣ ଆସିଲେ ଆପଣ ଏୟାରପୋର୍ଟରୁ 10 କିଲୋମିଟର ଦୂରତା ହେବ, ଯାହାକି ଇସା ଟେମ୍ପଲ୍। ଆଉ ଗୋଟେ ଅଛି ଯାହାକି ଆପଣମାନେ ଯଦି ବସ୍ ଦ୍ୱାରା ଯିବେ, ବସ୍ ଦ୍ୱାରା କୋଏମ୍ବଟୁରରୁ 30 କିଲୋମିଟର ବସ୍ଷ୍ଟାଣ୍ଡରୁ ବସ୍ ବି ମିଳିପାରିବ। ଆପଣମାନେ ବସ୍ରେ ବି ଯାଇପାରିବେ। ଆପଣ ଯଦି ବସ୍ରେ ଯିବେ, କହିବେ ଆପଣ ଡାଇରେକ୍ଟ କଣ୍ଡକ୍ଟରକୁ କହିବେ ମୁଁ ଇସା ଟେମ୍ପଲ୍ ଯିବାକୁ ଚାହୁଁଛି। ଲାଷ୍ଟ ଷ୍ଟପେଜ୍ ହିଁ ଇସା ଟେମ୍ପଲ୍ ଯାଉଛି। ଆପଣମାନେ ଯଦି ରହିବାକୁ ଚାହୁଁଛନ୍ତି, କିଛି ହୋଟେଲ ଚାହୁଁଛନ୍ତି, ଏ ଷ୍ଟେସନରୁ ଓହ୍ଲେଇଲା ପରେ ଷ୍ଟେସନ ସାଇଡ଼ରେ ହୋଟେଲ ମିଳିବ। ବହୁତ ବଢ଼ିଆ ହୋଟେଲ, ଯାହାକି 1200ରୁ 2500 ଭିତରେ ମିଳିବ। ହୋଟେଲ ବାହାରେ ବି ଭଲ ଭ୍ୟୁ ଦେଖିବାକୁ ମିଳିବ। ହୋଟେଲ ବି ବହୁତ ବଢ଼ିଆ ହୋଟେଲ ମିଳିବ। ହୋଟେଲରେ ବହୁତ କିଛି ଫ୍ୟାସିଲିଟି ଅଛି, ସବୁ ଆପଣଙ୍କୁ ମିଳିବ ଏ ହୋଟେଲରେ। ବହୁତ ବଢ଼ିଆ ରେଞ୍ଜରେ ହୋଟେଲ ମିଳୁଛି। ଯାହା ହଉ, ବହୁତ ବଢ଼ିଆ। ଗୋଟେ କଥା ହେଉଛି, ଯଦି ଆପଣ ଏଠି ଖାଇବାକୁ ଚାହୁଁଛନ୍ତି, ସାଉଥ ଇଣ୍ଡିଆନ୍ ଖାଇବା ବହୁତ ଟେଷ୍ଟି। ଏଠି କମ୍ ରେଞ୍ଜରେ ବି ମିଳିବ, ବହୁତ ବଢ଼ିଆ ଖାଇବା ମିଳିବ। ଆଉ ମାନେ କେମିତି ଯିବେ ଇସା ଟେମ୍ପଲ୍? ବସ୍ରେ ଯିବେ କି ଅଟୋରେ ଯିବେ କି ବାଇକ୍ରେ ଯିବେ? ଆପଣ କେମିତି ଯିବେ ଇସା ଟେମ୍ପଲ୍? ଆପଣ ଡାଇରେକ୍ଟ ଯିବେ ବସ୍ଷ୍ଟାଣ୍ଡ, ଯାହାକି କୋଏମ୍ବଟର ବସ୍ଷ୍ଟାଣ୍ଡରେ ଆପଣ ବସ୍ଷ୍ଟାଣ୍ଡରେ ଯାଇକି ପହଞ୍ଚିବେ। ପହଞ୍ଚିଲା ପରେ ଗୋଟେ ବସ୍ ଆସୁଛି, ଯାହାକି 14D। ସେ ବସ୍ ନାଁ ହେଉଛି 14D। ରେ ଆପଣ ଏଇ ବସ୍ରେ ଯିବେ, ଯାହାକି ଆମେ ଏଇଥିରେ ହିଁ ଯିବୁ। ଏଇ ବସ୍ରେ 14D ଯାହାକି ଡାଇରେକ୍ଟ ଯାଉଛି ଇସାରେ ଯିବୁ। ଏବେ ଆମେ ଡାଇରେକ୍ଟ ଏଠୁ ଯିବୁ ଇସା ଟେମ୍ପଲ୍, ଯାହାକି ଆପଣମାନେ ଅଟୋରେ ବି ଯାଇପାରିବେ। ଅଟୋରେ ଗଲେ ଆପଣ ବହୁତ ପଇସା ଲାଗିଯିବ, ବଟ୍ ସେ 30 କିଲୋମିଟର ଆପଣଙ୍କୁ ନେଇକି ଯିବ ନା, ବହୁତ ପଇସା ଲାଗିବ। ଆମେ ଏବେ ଫାଇନାଲି ବସ୍ରେ ବସିଲୁ। ବସ୍ରେ ମ୍ୟାକ୍ସିମମ୍ 30 କିଲୋମିଟର ବାଟ 1.5 ଘଣ୍ଟା ଲାଗିଯାଇପାରେ। କାହିଁକି କହିଲ, ଏଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ଜଙ୍କସନ୍ ଟ୍ରାଫିକ୍, ଏଠି ଟାଇମ୍ ତ ଲାଗିବ। ଏଟାକୁ ଯେଉଁ ଟ୍ରଷ୍ଟ ଚଲାଉଛି, ଯାହାକି ଇସା ଫାଉଣ୍ଡେସନ୍ ଟ୍ରଷ୍ଟ, ଟୋଟାଲ୍ A to Z ଯାହା ସବୁ ହ୍ୟାଣ୍ଡେଲ୍ କରୁଛି ଇସା। ଏଠି ମେନ୍ ଗେଟ୍ ଏଇଟା ହେଉଛି ତା'ର ମେନ୍ ଗେଟ୍। ଏଠି ଆପଣଙ୍କୁ ଅଟୋ ବି ମିଳିବ ଯିବାକୁ କୋଏମ୍ବଟର। ମେନ୍ ହେଉଛି ଏଠି ଲାଷ୍ଟ ବସ୍ ଯାଇକି ରହିବ ଇସା। ଲାଷ୍ଟ ଷ୍ଟପେଜ୍ ୟାର ହେଉଛି ଇସା। ଆମେ ଆସିଲା ପରେ ଏଠି ଦେଖିଲୁ ଗୋଟେ ବୋର୍ଡ଼ ରାଇଟ୍ ସାଇଡ଼୍ରେ ଲେଖାଯାଇଛି ଆଦି ଯୋଗୀ। ଏପଟେ ଗଲେ ଆଦି ଯୋଗୀ, ଯାହାକି ଅଧା ଶିବ ମୂର୍ତ୍ତି ପାଇବେ। ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଧ୍ୟାନ ଲିଙ୍ଗ, ଯାହାକି ଆପଣ ଲେଫ୍ଟ ସାଇଡ଼୍ ଯିବେ। ଏଠି ଆପଣଙ୍କୁ ଫୋନ୍, କ୍ୟାମେରା, ୱାଲେଟ୍ ଆଲାଉଡ଼ ନାହିଁ। ଏପଟେ ଗୋଟେ ଅଫିସ୍ ଅଛି, ଯାହାକି ଡିପୋଜିଟ୍ ଅଫିସ୍। ସେଠି ଆପଣ ଫୋନ୍, କ୍ୟାମେରା, ୱାଲେଟ୍, ବ୍ୟାଗ୍ ଆପଣ ସେଠି ରଖି ୟା ଭିତରକୁ ଯାଇପାରିବେ। ଭିତରକୁ ଆଲାଉ ଅଛି, ବହୁତ ସିକ୍ୟୁରିଟି ଅଛି, ଯାହାକି କିଛି ବି ବହୁତ ଚେକ୍ ହେଉଛି, ବହୁତ ଷ୍ଟ୍ରିକ୍ଟରେ ଚେକ୍ ହେଉଛି। ଯାହାକି ଏପଟେ ଗଲେ ଧ୍ୟାନ ଲିଙ୍ଗ ଦେଖିବାକୁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଚାରିପିଠି ପାହାଡ଼ ମଝିରେ ଅଛନ୍ତି ମହାଦେବ। ଆନନ୍ଦ ଦେଖିବା ବହୁତ ସାରା। ସକାଳୁ ବହୁତ ଜୋର ଥଣ୍ଡା ଲାଗୁଛି ଏଠି ଯେ।
यार प्रकृत ना हूँ आदिजोगी ईशा टेम्पल। मो से मूर्ति पाखक जाऊँगी केते बड़ विशाल मूर्ति एटा पाख व्यू बहुत पाखरे ये व्यू आस देखु विशाल मूर्ति देखु चारिआडे पहाड़ देख चारिपटे पहाड़ मझिरे पहाड़ ही पहाड़ चारिपटे पहाड़ मझिरे अच्छा महादेव बहुत बढ़िया नेचर व्यू बहुत बढ़िया। आपण मानक मोर छोट रिक्वेस्ट मो चैनल को सब्सक्राइब एंड लाइक एंड शेयर करंतु एवं बेल आइकन को क्लिक करंतु मु जेतेबेले मोर न्यू वीडियो अपलोड करी आपण मानक नोटिफिकेशन